ଶୁଭ ସକାଳର ଶୁଭେଚ୍ଛା ସହ ମୁଁ ସାଇକେଲ ବ୍ଲଗର ଆପଣମାନଙ୍କୁ ଜଣାଉଛି ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ସମୟ ଥିଲା 20 ତାରିଖ, ତ ଆଜି 20 ତାରିଖ ହେଇଯାଇଛି। ତ ମହାପ୍ରଭୁଙ୍କ ପାଇଁ ତୁଳସୀ ଏବଂ କିଛି ପ୍ରଣାମୀ ତ ମିଳିଛି, ତ ଆମେ ପ୍ରଭୁଙ୍କ ପାଖକୁ ନେଇକି ଯାଉଛୁ। ଯଦି ଆପଣମାନେ ଦେବାକୁ ଚାହୁଁଥାନ୍ତି ପ୍ରଭୁଙ୍କ ପାଇଁ କିଛି ତୁଳସୀ, ନିଜର କଲ୍ୟାଣ ଏବଂ ପରିବାରର କଲ୍ୟାଣ ଏ ସମାଜର କଲ୍ୟାଣ ପାଇଁ ନିଶ୍ଚିତ ଆଣିକି ଦେବେ। ଆମେ ମା ବାରପଡ଼ା ନାଇକାଣୀ ମନ୍ଦିର ପାଖରୁ ପୀଠରୁ 9ଟା ବେଳେ ବାହାରିବୁ। ଆଉ ଆମର ଜଣେ ନନା ଅଛନ୍ତି, ସିଏ ଆଣିକି ତ ଦେଇଛନ୍ତି ତୁଳସୀ ପ୍ରଭୁଙ୍କ ପାଇଁ। ନନାଙ୍କୁ ଟିକେ ପଚାରିବା, ନନା ଟିକେ କ'ଣ କହିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ। କାଳିଆ ସାଆନ୍ତ ହେଲେ ଏକ ଉତ୍କଳର ନେତା। ଉତ୍କଳ ନେତା ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ। କାଳିଆ ସାଆନ୍ତ ହେଲେ ପ୍ରଭୁ, ଏ ସ୍ରଷ୍ଟା, ସୃଷ୍ଟିର ରକ୍ଷକ, ପାଳନକର୍ତ୍ତା, ସଂହାରକର୍ତ୍ତା, ତାରଣକର୍ତ୍ତା, ତିନି ଭୁବନର କର୍ତ୍ତା, 14 ବ୍ରହ୍ମାଣ୍ଡର ନାୟକ। ସେଥିପାଇଁ ତାଙ୍କ ନାଁ ହେଉଛି କାଳିଆ ସାଆନ୍ତ। କାଳିଆ ସାଆନ୍ତଙ୍କ ଆଶ୍ରିତରେ ଯିଏ ରହେ ତାର ନିଶ୍ଚିତ ମୁକ୍ତି ମିଳେ। ପ୍ରଭୁଙ୍କର ସେବା, ପୂଜା, ଅର୍ଚ୍ଚନା, ସେବ୍ୟ ସେବକର ଧର୍ମ। ସେ ହେଲେ ସେବ୍ୟ, ଆମେ ହେଲେ ତାଙ୍କର ସେବକ। ଯେଉଁଥିପାଇଁ କି ସେ ଆଜି ପୃଥିବୀର ସ୍ରଷ୍ଟା। ଚାରି ଯୁଗରେ ସେ ହେଲେ ତାରଣକର୍ତ୍ତା, ମୁଖ୍ୟକର୍ତ୍ତା, ଆତ୍ମକର୍ତ୍ତା। ପ୍ରଭୁଙ୍କ ସମସ୍ତଙ୍କର ଦୁଃଖ ସୁଖର ଶେଷରେ ହେଉଛନ୍ତି ପ୍ରଭୁ କାଳିଆ ସାଆନ୍ତ, ଯେଉଁଥିପାଇଁ କି ତାଙ୍କୁ ବ୍ରହ୍ମ କୁହାଯାଏ। ଅନ୍ୟ ଜାଗାରେ ଆମେ ବ୍ରହ୍ମ ନୁହଁ କହିପାରିବା ନାହିଁ। ଯେହେତୁ କାଳିଆ ସାଆନ୍ତଙ୍କୁ ସର୍ବଶ୍ରେଷ୍ଠ ଅଧିକାର ଦିଆଯାଇଛି, ତାଙ୍କର ନାଁ ହେଉଛି ଜଗତର ପିତା, ତାଙ୍କର ନେତା ହେଉଛି ପତିତ ପାବନ, ତାଙ୍କର ବ୍ରହ୍ମ ଦୋଳମଣ୍ଡପ ମଧ୍ୟ ରହିଥାନ୍ତି ଗୁମଟ ମଧ୍ୟରେ ପତିତ ପାବନ। ପତିତକୁ ଉଦ୍ଧାର କରିବା ଯୋଗୁଁ ତାଙ୍କ ନାମ ହେଉଛି ପତିତ ପାବନ। ଯିଏ ତାଙ୍କ ବିଷୟରେ ଜାଣିଛି, ତାଙ୍କ କଥା ଶିଖିଛି, ତାଙ୍କ ବିଷୟରେ ପଢ଼ିବ, ସେ ବିଷୟରେ ବହୁତ ଜାଣିବ। ଆମେ ତ ନିମିତ୍ତ ମାତ୍ର ବାଲି, ଏ ସମୁଦ୍ର ରୂପକ ବାଲିରୁ ଗୋଟାଏ ମାତ୍ର ବାଲି ବି ଆମେ ଗ୍ରହଣ କରିନାହୁଁ। ମୁଁ ବର୍ତ୍ତମାନ ତାଙ୍କ ବିଷୟରେ ଅନୁସରଣ ଆରମ୍ଭ କରୁଛି। ତାଙ୍କ ବହି ବର୍ତ୍ତମାନ 5 ବର୍ଷ ହେଲା ପ୍ରାୟ ପଢ଼ିବାର ସୁଯୋଗ ମିଳୁଛି, ତାଙ୍କ ସତ୍ସଙ୍ଗରେ ଯିବାର ସୁଯୋଗ ମିଳୁଛି। ପ୍ରାୟ ମାସରେ 4ଥର ତାଙ୍କ ପାଖକୁ ଯାଏ ଫୁଲ ତୁଳସୀ ନେଇ। ଏ ଭାଇ ଏବେ ଯାଉଛନ୍ତି, ତାଙ୍କୁ ଆସନ୍ତା ଥରକୁ ତାଙ୍କ ସହିତ ଯିବା। ତାଙ୍କୁ ସେଠି ରହିବାର ବ୍ୟବସ୍ଥା ମୁଁ କରାଇଦେବି, କେମିତି ସେ ଯିବେ, ସୁରୁଖୁରୁରେ ରହିବେ, ପ୍ରଭୁଙ୍କ ସେବା କରିବେ। ଆରମ୍ଭ କରନ୍ତୁ ତଳୁ, ଆସ୍ତେ ଆସ୍ତେ ପାହାଚ ପାହାଚ ଚଢ଼ି ଲୋକ 22 ପାହାଚ ଚଢ଼େ। ମୂଳରୁ ଆରମ୍ଭ କଲେ ନିଶ୍ଚିତ ସରସ ସୁନ୍ଦର ମଧୁମୟ ହେବ। କାଳିଆ ସାଆନ୍ତ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ଆଢ଼ୁଆଳରେ ରଖନ୍ତୁ, ଏତିକି ମୋର କାମନା। ସମସ୍ତେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆପଣ ଟିକେ କ'ଣ କହିବେ ପ୍ରଭୁଙ୍କ ବିଷୟରେ? ତ ମୁଁ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଶୁଭ ସକାଳ। ତ ଭାଇ ଯାଉଛନ୍ତି, ତାଙ୍କ ସହ ଭାଇ ବି ଯାଉଛନ୍ତି, ଆଉ ସେ ଭଲରେ ଯାଇକି ଭଲରେ ଫେରି ଆସନ୍ତୁ। ଯାହାକି ଆମେ ତ କେବେ ସେ ଡୋରି ତ ଆମ ପାଖରେ ସେଟା କେବେ ଲାଗିବନି, ସେଟା ତ ତାଙ୍କ ପାଖରେ, ତାଙ୍କ ଲୀଳାରେ ସବୁ କିଛି ଥାଏ। ଆଉ ସେ ଭାଇ ଯାଉଛନ୍ତି ଯେତେବେଳେ, ତ ଆମେ ଭାବିଲୁ, ଆମକୁ ଯେତେବେଳେ ଭାଇ କହିଲେ କିଛି ତୁଳସୀ ଯଦି ପାଇବେ ତ ଆଣିକି ଦେବା ପାଇଁ, ତ ଆମେ ଆଣିକି ଦେଲୁ। ତ ଆମେ ଚାହୁଁଛୁ ଯେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, କାହାକୁ କେବେ କିଛି ଦୁଃଖ କଷ୍ଟ ନ ଦିଅନ୍ତୁ। ଆମେ ପଛେ ଖରାପରେ ରହିଥାଉ, କିନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ସେଇଟା ହେଉଛି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ ଆପଣ ଟିକେ କ'ଣ କହିବେ? ମୁଁ କ'ଣ କହିବି, ମହାପ୍ରଭୁଙ୍କର ତ ନୀଳା ଅମାପ। ତ ବନ୍ଧୁ ଆମର ବାଟରେ ଦେଖା ହେଲେ, ତ ଏଟା ମୋ ପ୍ରଭୁଙ୍କର ନୀଳା। ଆଉ ଏତିକି ଖୁସି ଲାଗେ ଯେ ଆଉ ପ୍ରଭୁଙ୍କ ନାଁଟା ମୋର ସବୁବେଳେ ତୁଣ୍ଡରେ ଥାଏ, ରାତି ଦିନ 24 ଘଣ୍ଟା। ତ ବନ୍ଧୁ ମୋର ବହୁତ ଯାଇକି ଭଲରେ ଫେରି ଆସନ୍ତୁ, ଏତିକି ମୋର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ। ଆଉ ଇଏ ଜଗତକୁ ସବୁବେଳେ ଘଟ ଘୋଡ଼ିକି ରଖିଥାନ୍ତୁ ମହାପ୍ରଭୁ। ଆଉ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାତ୍ରା ଶେଷ ଇଚ୍ଛା।